କାହିଁକିନା ମୁଁ ପ୍ରଥମେ ତାଙ୍କ ଗୀତଟା ରିଲିଜ୍ କରିଥିଲି। ଗରିବ ଘର ମୁଇଁ ଗୁଡ଼ିଆ ରାନୀ, ଗରିବ ଘର ମୁଇଁ ଗୁଡ଼ିଆ ରାନୀ। ଗରିବ ଘରର ସେ ଗୁଡ଼ିଆ ରାନୀ ଆମ ପାଖରେ ମଧ୍ୟ ଅଛନ୍ତି ଯେ ସସ୍ମିତା ଦିଦି। ଦିଦିଙ୍କୁ ଦେଖିପାରୁଥିବ, ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାର୍ ଯେମିତିକି କହିଲେ କି ସମ୍ବଲପୁରୀ ଗୀତ ଗାଇଲେ ସମସ୍ତେ ସୁନ୍ଦର ଲାଗନ୍ତି, ତ ସେଥିପାଇଁ ବୋଧେ ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦିଦି ତ ସତରେ ବହୁତ ସୁନ୍ଦର ଦେଖାଯାଉଛ ମ୍ୟାଡ଼ାମ୍ ଥ୍ୟାଙ୍କ ୟୁ। ଆଚ୍ଛା, ଏଇ ଶାଢ଼ୀଟା ତୁମକୁ ବହୁତ ବଢ଼ିଆ ଥ୍ୟାଙ୍କ ୟୁ। ଆଚ୍ଛା, ଅନେକ ଦୂରରୁ ଆସିଛନ୍ତି ସେ ଆପଣଙ୍କ ସହିତ ଗୀତ ଗାଇବା ପାଇଁ। ଆଜି ବି ଆପଣ ନର୍ଭସ୍ ଥିଲେ କି ବହୁତ ଖୁସି ଯେ ଆପଣଙ୍କର ରିଏଲ୍ ଲାଇଫ୍ ଷ୍ଟୋରି, ମାନେ ସତ ଜୀବନ କାହାଣୀ ଉପରେ ଗୋଟେ ଗୀତ ଆସିଛି, ଆପଣ ଖୁସି? ହଁ, ମାନେ ବହୁତ ଖୁସି ମୁଁ ଯେହେତୁ ମୁଁ କେବେ ତ ଗାଇନଥିଲି ସମ୍ବଲପୁରୀ ଗୀତ, ତ ମୁଁ ବହୁତ ଖୁସି ଯେହେତୁ ମୋତେ ଦେଇଛନ୍ତି। ତ କଷ୍ଟ ହେଲା ଫାଷ୍ଟ ଫାଷ୍ଟ ଗାଇଲି, ତ ସାର୍ ମୋତେ ମାନେ ବୁଝେଇଦେଲେ, କହିଲେ, ତ ଭଲସେ ଗାଇଲି। ମୁଇଁ ଗରିବ ଘରର ମୁଇଁ ଗୁଡ଼ିଆ ରାନୀ ସେଇଟା ଗାଇଲି। ଆପଣ ସତରେ ଗରିବ ଘରର ଗୋଟେ ଗୁଡ଼ିଆ ରାନୀ ମୁଁ କହିବିନି, କାହିଁକି ନା ବର୍ତ୍ତମାନ ତ ଆପଣ ବହୁତ ପରିଚୟ ପାଇଲେଣି ଦିଦି। ଆଚ୍ଛା, ଏଇଟା କେତେ ନମ୍ବର? ଏଇଟା ବୋଧେ ହୁଏ 6-7 ହେଇଥିବ, ମୁଁ ଜାଣିନି। 6 ହେଇଥିବ ବୋଧେ। ସାର୍ ଜାଣିଛନ୍ତି, ସୁବାସ ସାର୍ ଯାଇଛନ୍ତି, ଜାଣିଛନ୍ତି ଆମର। ତ ନିଜର ଜୀବନ କାହାଣୀ ଉପରେ ଗୀତ ଗାଇବା କଷ୍ଟ ଥିଲା କି? ତମେ ଆପଣ ସେଟା ଅନୁଭବ କରିପାରୁଥିଲେ କି ଦିଦି? ଅନୁଭବ କରିପାରୁଥିଲି। ଲାଗୁଥିଲା ଯେତେବେଳେ ଗୀତ ଗାଉଥିଲେ, ଅର୍ଥ ଯେତେବେଳେ ସାର୍ ବୁଝେଇ ଦେଉଥିଲେ, ବୁଝେଇ ଦେଉଥିଲେ। ଅନୁଭବ କେମିତି ହେଉଥିଲା? ଭଲ ଲାଗୁଥିଲା। କଷ୍ଟ ହେଉଥିଲା? କଷ୍ଟ ତ ହେବ, ଯେମିତି ସମ୍ବଲପୁରୀ ମୁଁ ତ କେବେ ଗାଇନି। ସେଗୁଡ଼ା ଆମର ଓଡ଼ିଆର କେମିତି ଭାଷା, ଆମର କିସ ମିଶ ବାଲେଶ୍ୱର କୁହନ୍ତି, ତାଙ୍କର ଗୋଟେ ବାରିପଦା ଭାଷାର ସିଆଡ଼େ ଯେଉଁ ବାରିପଦା ଅଛି, ସେଇଭଳିଆ କେନା ମାନା ଏରକମ ଗୋଟେ କେମିତି ଗୋଟେ କଥା ତାଙ୍କର କୁହନ୍ତି। ତ ଗୁଡ଼ିଆ ରାନୀ ଏମିତି ସେମିତି କଥା କୁହନ୍ତି ସାର୍, ସମ୍ବଲପୁରୀ କଥା। ଅନେକ ଗୀତ ୟା ଭିତରେ ଆପଣ ଗାଇ ସାରିଲେଣି ଦିଦି, ତ ସବୁଠୁ ପସନ୍ଦଦିଦା ଗୀତ ଆପଣଙ୍କର? ମୁଁ ତ ଏଇଟା ଫାଷ୍ଟ ମୋତେ ବହୁତ ଭଲ ଲାଗିଲା, ତ ନିଜେ ବି ଶୁଣିଲେ ବହୁତ ଭଲ ଲାଗୁଛି। ଦର୍ଶକ ବନ୍ଧୁମାନଙ୍କୁ ବି କହିବା ପାଇଁ ଚାହୁଁଛି, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋତେ ଭଲସେ ପିଆର କରନ୍ତୁ, ମୁଁ ଆଗକୁ ବଢ଼ିବି। ଏହାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ମଧ୍ୟ ଆପଣଙ୍କର ଆସିଛି, ତାକୁ କେମିତି କ'ଣ ଗାଇବେ? ସେ ଆମର ସାର୍ ଲେଖିଥିଲେ, ତ ଆମର ସାର୍ ଲେଖିଥିଲେ ଯେଉଁ ଗୀତ ଯିଏ ବସିଛନ୍ତି ମ୍ୟୁଜିକ୍ରେ ସିଏ ବି ଲେଖିଥିଲେ। ତ ଆଉ ଜଣେ ବସିଛନ୍ତି, ତାଙ୍କ ନାଁ ଭୁଲି ଯାଉଛି, ଖାଲି ସୁବାସିତ ନା କ'ଣ ତାଙ୍କ ନାଁଟା, ସିଏ ବି ଲେଖିଥିଲେ। ପ୍ରଥମେ ମୋତେ ସିଏ ଗୀତର ରୁଇଟ୍ ମୋତେ ମାନେ କାର୍ ସାରା ବୁଝେଇକି ଆସିଲା, ଏମିତି ଗା ସେମିତି ଗା ତ ଭଲ ହେବ। ତାଙ୍କ ନାଁ ହେଲା ସନ୍ତୋଷ ସାର୍। ହଁ, ସେ ସନ୍ତୋଷ ସାର୍ ବୁଝେଇଲେ, ତ ମାନେ ନିଜର ହିସାବରେ ଯେମିତି ବୁଝାନ୍ତି ସେମିତି ବୁଝେଇ ଗୀତଟା ଶୁଣେଇ ଦେଲେ, ତାପରେ ମୁଁ ଗାଇଲି ଫ୍ରିଲି। କୁମାର ବାପିଙ୍କ ସହିତ ଗୀତ ଗାଇଲେ, ଏବେ ସାର୍ଙ୍କ ସହିତ ଗୀତ ଗାଇଲେ, ଆପଣଙ୍କର ଏବେ ଆଉ କାହା ସହିତ ଗୀତ ଗାଇବାକୁ ଇଚ୍ଛା ଅଛି? ଆପଣଙ୍କର କାହା ସହିତ? ମୁଁ ତ ଯେଉଁ ସିଙ୍ଗର ଆସିଲେ ବି ଗାଇତେ ଇଚ୍ଛା ଅଛି। ତଥାପି ଆପଣଙ୍କର ଗୋଟେ ଇଚ୍ଛା ଥିବ କି ମୁଁ ୟାଙ୍କ ସହିତ ଗୀତ ଗାଇବାକୁ ଚାହେଁ? ହଁ, ଇଚ୍ଛା ସେମିତି ଅଛି। ଯେହେତୁ ତ ମୋର ଟିକେ ଅସୀମା ପଣ୍ଡାଙ୍କ ସାଙ୍ଗରେ ଗୀତ ଗାଇତେ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ପ୍ରଥମେ ତାଙ୍କ ଗୀତଟା ରିଲିଜ୍ କରିଥିଲି, ତାଙ୍କ ସାଙ୍ଗରେ ଗାଇତେ ଇଚ୍ଛା ଅଛି। ଗୋଟେ ଗୀତ ଗାଇଛନ୍ତି, ମାନେ ଗାଇଛନ୍ତି ସିନ୍ଦୁର ତୋତେ ମୋର କେଜିଆ, ସେଟା ବି